ଦେଖନ୍ତୁ, ଇଏ ହେଉଛି ଭେରାଇଟି ପରିବା, ଯେଉଁଥିରେ ମୂଳା ରହିଛି, ଅମୃତଭଣ୍ଡା ରହିଛି, ବୋଇତାଳୁ ରହିଛି ଆଉ କିଛି ଛୁଇଁ ଫୁଇଁ ପରିବା ଚୋପା ମଧ୍ୟ ରହିଛି। ଏବେ ପଡ଼ିବ ସବୁ ଛେଳିଙ୍କ ପାଖରେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ପାଖରେ ପଡ଼ିଗଲା, ଆରାମରେ ଖାଉଛନ୍ତି ସମସ୍ତେ। ଇଏ ହେଉଛନ୍ତି ବୋୟର, କିଛି ଅଛନ୍ତି ସାତ ଆଠ ପିସ୍। ଫିମେଲ୍ ବ୍ରିଡ଼ର ହିସାବରେ ଆମେ ରଖିଛୁ। ଆରାମରେ ପରିବା ଖାଉଛନ୍ତି। ପରିବା ପକାଇଲେ ଟିକେ ଆପଣଙ୍କ ପାଇଁ ସୁବିଧା, ଯେଉଁଟା ଆପଣ ଟିକେ କଷ୍ଟ ଇଫେକ୍ଟିଭ୍ ହେବ। ଦାନା ମିଶ୍ରଣ ଆପଣ ଟିକେ କମ୍ କରିକି ବି ଆକୁ ଆପଣ ୟୁଜ୍ କରିପାରିବେ, କାରଣ ଦାନା ଆପଣଙ୍କର ରଫଲି 27ରୁ 30 ଟଙ୍କା ଭିତରେ ପଡ଼ିଯାଉଛି। ଆଉ ପରିବା ଯଦି ଆପଣ 10 ଟଙ୍କା ଭିତରେ ପାଇଲେ, ତ ପରିବାଟା ନିହାତି ଭଲ ରହିବ, ଯେଉଁଥିରେ ଭିଟାମିନ୍, ମିନେରାଲ୍ ରହିଲା, ପ୍ରୋଟିନ୍ ରହିଲା, ଏଥିରେ ଜଳୀୟ ଅଂଶ ବି ଅଛି, ସବୁ ପ୍ରକାର ଜିନିଷ ଏଥିରେ ଅଛି। ପରିବାଟିକୁ ଆପଣ ଲକ୍ଷ୍ୟ କରିବେ ଯେମିତି ଭଲ ଥିବ। ଧୋଇକି, ଭଲକି ଧୋଇକି, କାଟିକି ଆପଣ ପକାଇବେ। ଏତେ ଅଧିକା ମାତ୍ରାରେ ବି ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ। ଯେମିତି ଆମେ ଅଧ କିଲୋରୁ କମ୍ ଦେବା। ଯେମିତି ଜଣକା 20 କିଲୋ ଯଦି ଗୋଟେ ଛେଳି ହେବ, ତାକୁ ଆମେ ଅଧ କେଜିରୁ କମ୍ ଦେବା। ଦୁଇ ତିନି ଥର ଖଣ୍ଡ କରିକି ଦେବା, ଦୁଇ ଥର ଖଣ୍ଡ କରିକି ଦେବା। ସକାଳ ଥରେ ଆମେ ଦେଉଛୁ, ପୁଣି ଗାଧୁଆଳ ଥରେ ଦେଉଛୁ। ଦେଖନ୍ତୁ, ଛେଳିମାନେ ଆରାମରେ ଖାଉଛନ୍ତି। ସବୁ ଛେଳି ଆରାମରେ ଖାଉଛନ୍ତି। ପକେଇଲା ମାନେ ଦୌଡ଼ି ଆସିବେ। ଯେମିତି ଦାନା ପାଇଁ ଦୌଡ଼ି ଆସନ୍ତି, ସେମିତି ପରିବା ପାଇଁ ସେମିତି ଦୌଡ଼ି ଆସୁଛନ୍ତି। ସମସ୍ତେ ଖାଉଛନ୍ତି। ନିହାତି ଦିଅନ୍ତୁ, ଯେଉଁଟା ଶସ୍ତା ପଡ଼ୁଛି ଆପଣଙ୍କର, 10 ଟଙ୍କାର ତଳ ଯାହା ପାଉଛନ୍ତି ଆପଣ ହାଟ ଫାଟରୁ ଉଠେଇକି ଦିଅନ୍ତୁ। ପ୍ରେଗନେଣ୍ଟ ଛେଳିଙ୍କୁ ତ ବ୍ରିଡ଼ରଙ୍କୁ ନିହାତି ଦେବା କଥା। ଯାହାକୁ ଦେଉଛନ୍ତି ଦେଇପାରନ୍ତୁ, ନ ଦେଇପାରନ୍ତୁ, କିନ୍ତୁ ପ୍ରେଗନେଣ୍ଟ ଛେଳିଙ୍କୁ ଦେଲେ ଏଇଟା ଓଭରଅଲ୍ ନ୍ୟୁଟ୍ରିସନ୍, ତା'ର ବାଲାନ୍ସ ଡାଏଟ୍ ତାକୁ ମିଳେ।